ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯେଉଁଭଳି ଭାବରେ ଦିନକୁ ଦିନ ଅଧିକରୁ ଅଧିକ ଅନୁଭୂତ ହେଉଛି, ତାପମାତ୍ରା ବୃଦ୍ଧି ପାଉଛି। ବର୍ତ୍ତମାନ 2024 ମସିହାରେ 1.5 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିସାରିଲାଣି। ତାର ପରିଣାମରେ ବିଭିନ୍ନ ଭାବରେ ଜଳବାୟୁ ପରିବର୍ତ୍ତିତ ହେଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ସଂଖ୍ୟାରେ ଏବଂ ତୀବ୍ରତାରେ ବୃଦ୍ଧି ପାଇ ପାଇ ଚାଲିଛି। ମଣିଷମାନେ ସମଗ୍ର ବିଶ୍ୱ ସ୍ତରରେ ତ ପ୍ରଭାବିତ ହେଉଛନ୍ତି, ବିଭିନ୍ନ ଭାବରେ ମୃତ୍ୟୁ ଘଟୁଛି, ଲୋକ ସ୍ଥାନାନ୍ତରିତ, ବିସ୍ଥାପିତ ହେଉଛନ୍ତି। କିନ୍ତୁ ତା ସହିତ ପ୍ରାକୃତିକ ପରିସଂସ୍ଥାରେ, ପ୍ରକୃତିରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ବିଭିନ୍ନ ଜୀବଜନ୍ତୁ, ଉଦ୍ଭିଦ, ଏମାନଙ୍କ ଉପରେ ମଧ୍ୟ ବିଭିନ୍ନ ଭାବରେ ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି। ସେମାନଙ୍କର ସଂଖ୍ୟା କିଭଳି ହ୍ରାସ ପାଉଛି, ଅନେକ ଗୁଡ଼ିଏ ବୈଜ୍ଞାନିକ ଆକଳନ ସୂଚାଇ ଦେଉଛି ଯେ ପ୍ରତି ଘଣ୍ଟାରେ ବର୍ତ୍ତମାନ ମାନବୀୟ କାର୍ଯ୍ୟକ୍ରମର ପ୍ରଭାବରେ ଏବଂ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ପ୍ରତି ଘଣ୍ଟାରେ ତିନୋଟି ଜୀବଜାତି ପୃଥିବୀରୁ ବିଲୁପ୍ତ ହୋଇଯାଉଛନ୍ତି। କୁହାଯାଉଛି, ପ୍ରତ୍ୟେକ ବର୍ଷ ପାଖାପାଖି 27,000 ପର୍ଯ୍ୟନ୍ତ ବିଭିନ୍ନ ଜାତିର ପ୍ରାଣୀ, ଉଦ୍ଭିଦମାନଙ୍କର ମୃତ୍ୟୁ ଘଟୁଛି, ଯେଉଁମାନେ ଚିରଦିନ ପାଇଁ ପୃଥିବୀ ପୃଷ୍ଠରୁ ଲୋପ ପାଇଯାଉଛନ୍ତି। ତାପମାତ୍ରା ଏଇଭଳି ଭାବରେ ବଢ଼ି ବଢ଼ି ଚାଲେ ଏବଂ ଜଳବାୟୁରେ ବହୁତ ଅସୁବିଧା ସୃଷ୍ଟି ହୁଏ, ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହେଲେ ଆଗାମୀ ସମୟରେ ଏଭଳି ବନ୍ୟ ଜୀବଜନ୍ତୁ, ଉଦ୍ଭିଦ ଯେଉଁମାନେ ପ୍ରକୃତିରେ ବସବାସ ହେଇଯିବ। ଆମର ପୃଥିବୀ, ଏତେ ସୁନ୍ଦର ପୃଥିବୀ, ଯାହାକୁ ଆମେ ନେଇକରି ଗର୍ବ କରୁଛେ ଏବଂ ଅନ୍ୟ କୌଣସି ହେଉଛି 2024ରେ, 2023ରୁ 24 ଯେଉଁଟା ଥିଲା, ସେଟା ଏଲିନୋ ଯୁଗ ଥିଲା। ବର୍ତ୍ତମାନ ଲା ନିନୋ ଆସୁଛି। ସୋ ଏଲିନୋ ସମୟରେ ଉତ୍ତାପ ଅଧିକା ଥାଏ। ଆମେ ଗୋଟେ ସମର୍ଥିତ ଖବରକାଗଜରୁ ଜାଣିପାରୁଛୁ ଯେ 41 ଦିନ ଅଧିକା ଗରମ ହେଇଛି ଏବଂ 2015ରେ ପ୍ୟାରିସରେ ଗୋଟେ ଚୁକ୍ତିନାମା ହେଇଥିଲା। ସେଠି ସବୁ ରାଷ୍ଟ୍ରର ନାୟକ ଚିନ୍ତା କରିଥିଲେ, 2100 ଶେଷ ସୁଦ୍ଧା ବିଶ୍ୱର ତାପ 2 ଡିଗ୍ରୀ ବଢ଼ିବାକୁ ଦିଆଯିବ, ସମ୍ଭବ ହେଲେ 1.5 ଡିଗ୍ରୀ ସୀମିତ ରଖାଯିବ। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ ହିଁ 1.5 ଡିଗ୍ରୀ ଶିଳ୍ପ ସଭ୍ୟତା ପୂର୍ବ ତୁଳନାରେ ବଢ଼ି ସାରିଛି।